ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲ୍କୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ଆଜିର ଭିଡ଼ିଓରେ ଆମେ ଜାଣିବା ମୋବାଇଲ୍ ରୁଟ୍ କରିବା ଦ୍ୱାରା ଆମର କ'ଣ ଅସୁବିଧା ଆଉ ସୁବିଧା ହୋଇଥାଏ, ଆଉ ମୋବାଇଲ୍ ରୁଟ୍ କ'ଣ। ହଁ, ଭିଡ଼ିଓ ଆରମ୍ଭ ପୂର୍ବରୁ ଆଉ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଭିଡ଼ିଓ ତଳେ ଦେଖାଉଥିବା ଏହିପରି ନାଲି ବଟନ୍ଟିକୁ କ୍ଲିକ୍ କରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା'ପରେ ଆସୁଥିବା ଏହିପରି ଘଣ୍ଟି ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତେବେ ଜାଣନ୍ତୁ ଆରମ୍ଭ କରିବା। ମୋବାଇଲ୍ ରୁଟିଂର ଅର୍ଥ ହେଲା ମୋବାଇଲ୍କୁ ସୁପର ପାୱାର ଦେବା। ଧରନ୍ତୁ ଆପଣଙ୍କ ମୋବାଇଲ୍ରେ କେତେ ଗୁଡ଼ିଏ ପ୍ରି ଇନଷ୍ଟଲ୍ ଆପ୍ ଦେଇଥାଏ ଯାହାକୁ ଆପଣ ଅନଇନଷ୍ଟଲ୍ କରିପାରନ୍ତି ନାହିଁ, କିନ୍ତୁ ଆପଣ ଯଦି ଆପଣ ମୋବାଇଲ୍କୁ ରୁଟ୍ କରିଦେବେ ତେବେ ଆପଣ ଏହି ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଅତି ସହଜରେ ଆପଣ ତାକୁ ଅନଇନଷ୍ଟଲ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ମୋବାଇଲ୍ ରୁଟ୍ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଆଉ କ'ଣ ଅସୁବିଧା ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ପ୍ରଥମେ ମୋବାଇଲ୍ ରୁଟ୍ ଦ୍ୱାରା କ'ଣ ଆମର ସବୁ ସୁବିଧା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ପ୍ରଥମଟି ହେଲା ରନ୍ ସ୍ପେଶାଲ୍ ଆପ୍ଲିକେସନ୍। ଏହାର ଅର୍ଥ ହେଲା କେତେ ଗୁଡ଼ିଏ ଆପ୍ଲିକେସନ୍ ରହିଛି ଯାହା ଆପଣଙ୍କ ନର୍ମାଲ୍ ମୋବାଇଲ୍ରେ ଇନଷ୍ଟଲ୍ କରିପାରିବେ ନାହିଁ, ଯେମିତିକି ସ୍କ୍ରିନ୍ ରେକର୍ଡ଼ର୍, ଫୋନ୍ ଇତ୍ୟାଦି। ସେଥିପାଇଁ ଆପଣଙ୍କ ମୋବାଇଲ୍କୁ ଆପଣ ରୁଟ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ମୋବାଇଲ୍ରେ ଏହିସବୁ ଆପ୍ଲିକେସନ୍ ସବୁ କାମ କରି ଇନଷ୍ଟଲ୍ ହୋଇପାରିବ ବା କାମ କରିବ, କିନ୍ତୁ ଏହା ବିନା ରୁଟ୍ ଆପଣଙ୍କ ମୋବାଇଲ୍ରେ ଏହା ଇନଷ୍ଟଲ୍ ହୋଇପାରିବ ନାହିଁ। ଦ୍ୱିତୀୟଟି ହେଲା ରନ୍ କଷ୍ଟମ୍ ରୁମ୍ସ। ଏହାର ଅର୍ଥ ହେଲା ଯଦି ଆପଣଙ୍କ ଆଣ୍ଡ୍ରଏଡ଼୍ ଡିଭାଇସ୍ ଲୋ ଭର୍ସନ୍ ରହିଥାଏ ତାକୁ ଆପଣ ରୁଟ୍ ଦ୍ୱାରା ଆପଣ ଡିଭାଇସ୍କୁ ଆପଣ ଅପଗ୍ରେଡ଼୍ କରିପାରିବେ, ଯେମିତି କିଟକାଟ୍ କିମ୍ବା ଲଲିପପ୍ ଭର୍ସନ୍ ଆପଣ ଏହାଦ୍ୱାରା କରିପାରିବେ। ଏହା ହେଉଛି ମୋବାଇଲ୍ ରୁଟ୍ର ଦ୍ୱିତୀୟ ସୁବିଧା। ତୃତୀୟଟି ହେଲା ଯଦି ଆପଣଙ୍କ ମୋବାଇଲ୍ରେ ଇଣ୍ଟର୍ନାଲ୍ ଷ୍ଟୋରେଜ୍ ବହୁତ କମ୍, ବହୁତ ଫୋନ୍ରେ ଏମିତି ହୋଇଥାଏ କି କିଛି ଆପ୍ସ ଇନଷ୍ଟଲ୍ କଲା ପରେ ନଟ୍ ଏନଫ୍ ଫୋନ୍ ଷ୍ଟୋରେଜ୍ ସ୍ପେସ୍ ଲେଖିଥାଏ, ଆପଣ ମୋବାଇଲ୍କୁ ରୁଟ୍ କରି ଆପଣଙ୍କ ଇଣ୍ଟର୍ନାଲ୍ ଷ୍ଟୋରେଜ୍କୁ ବଢ଼ାଇ ପାରିବେ। ତ ଇଏ ତ ଗଲା ମୋବାଇଲ୍ ରୁଟ୍ କରିବାର ସୁବିଧା। ତେବେ ଚାଲନ୍ତୁ ଜାଣିବା ମୋବାଇଲ୍ ରୁଟ୍ କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ମୋବାଇଲ୍ ରୁଟ୍ କରିବା ଦ୍ୱାରା ଆମର ପ୍ରଥମ ଅସୁବିଧା ହୋଇଥାଏ ଯେ ମୋବାଇଲ୍ର ୱାରେଣ୍ଟି ପିରିୟଡ଼୍ ନଷ୍ଟ ହୋଇଯାଇଥାଏ। ଯେମିତିକି ଆମ ମୋବାଇଲ୍ ନୂଆ ଯେତେବେଳେ ଆମେ ମୋବାଇଲ୍ କିଣିଥାନ୍ତି ତାହା ବର୍ଷେ ୱାରେଣ୍ଟି ଦେଇଥାଏ, କିନ୍ତୁ ଆପଣ ଯଦି ମୋବାଇଲ୍କୁ ରୁଟେଡ଼୍ କରୁଛନ୍ତି ତା'ର ଯେଉଁ ୱାରେଣ୍ଟି ପିରିୟଡ଼୍ ତାହା ନଷ୍ଟ ହୋଇଯାଇଥାଏ। କିନ୍ତୁ ଏବେ କେତେ ଗୁଡ଼ିଏ କମ୍ପାନୀ ଯେମିତିକି ସାଓମି, ଓପୋ ଏସବୁ କମ୍ପାନୀ ରୁଟ୍କୁ ଆକ୍ସେସ୍ କରୁଛନ୍ତି, ବା ସେମାନଙ୍କ ଯଦି ମୋବାଇଲ୍କୁ ଆପଣ ରୁଟ୍ କରୁଛନ୍ତି ସେମାନେ ତାକୁ ୱାରେଣ୍ଟି ପିରିୟଡ଼୍ରେ ନେଉଛନ୍ତି, କିନ୍ତୁ ଅନ୍ୟ କେତେ ଗୁଡ଼ିଏ କମ୍ପାନୀ ରହିଛନ୍ତି ଆପଣ ମୋବାଇଲ୍କୁ ଯଦି ରୁଟ୍ କରୁଛନ୍ତି ସେମାନଙ୍କର ୱାରେଣ୍ଟି ନଷ୍ଟ ହୋଇଯାଉଛି। ତେଣୁ ମନେ ରଖନ୍ତୁ ପ୍ରଥମେ ଆପଣ ଯଦି ମୋବାଇଲ୍କୁ ରୁଟ୍ କରିବେ ତେବେ ଆପଣ ମୋବାଇଲ୍ର ୱାରେଣ୍ଟି ପିରିୟଡ଼୍ ନଷ୍ଟ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାର ଦ୍ୱିତୀୟ କ୍ଷତି ବା ଦ୍ୱିତୀୟ ଅସୁବିଧା କ'ଣ। ଏହାର ଦ୍ୱିତୀୟ ଆଉ ସବୁଠୁ ବଡ଼ ଅସୁବିଧା ହେଲା ମୋବାଇଲ୍ ଡ୍ୟାମେଜ୍ ବା ମୋବାଇଲ୍ ବ୍ରିକ୍ ହୋଇଯିବା। ଏହା ସ୍ପେଶିଆଲି ସେତେବେଳେ ହୋଇଥାଏ ଯେତେବେଳେ ଆପଣ କଷ୍ଟମର୍ ଇନଷ୍ଟଲ୍ କରିଥାନ୍ତି ବା ଆପଣ ମୋବାଇଲ୍କୁ ରୁଟେଡ଼୍ କରୁଥିବା ସମୟରେ ବା କୌଣସି ପ୍ରୋବ୍ଲେମ୍ ହୋଇଥାଏ ସେତେବେଳେ ଆପଣ ମୋବାଇଲ୍ ହଠାତ୍ କାମ କରିନଥାଏ ବା ଡ୍ୟାମେଜ୍ ହୋଇଯାଏ ବା ତାହା ଏକ ଖେଳନା ସଦୃଶ ହୋଇଯାଏ, ମନେ ରଖନ୍ତୁ। ତେଣୁ ଆପଣ ଯଦି ମୋବାଇଲ୍କୁ ରୁଟ୍ କରୁଛନ୍ତି ତେବେ ଆପଣଙ୍କ ମୋବାଇଲ୍ ବ୍ରିକ୍ ବା ଡ୍ୟାମେଜ୍ ହେବାର 100% ଚାନ୍ସ ଅଛି। ତେଣୁ ଆପଣ ଯଦି ମୋବାଇଲ୍ ରୁଟ୍ କରୁଛନ୍ତି ତାହା ମଧ୍ୟରେ ଆପଣଙ୍କର ମୋବାଇଲ୍ ଡ୍ୟାମେଜ୍ ବା ବ୍ରିକ୍ ହୋଇଯାଇପାରେ, ତେଣୁ ଆପଣ ଯଦି ମୋବାଇଲ୍ ରୁଟ୍ କରୁଛନ୍ତି ସାବଧାନତାର ସହିତ ମୋବାଇଲ୍କୁ ରୁଟ୍ କରିବେ, ନହେଲେ ଆପଣଙ୍କ ମୋବାଇଲ୍ ସବୁଦିନ ପାଇଁ ଡ୍ୟାମେଜ୍ ହୋଇଯିବ ବା ଏହା ଏକ ଖେଳନା ସଦୃଶ ହୋଇଯିବ। ତେଣୁ ମୋବାଇଲ୍ ରୁଟ୍ କରୁଛନ୍ତି ତ ସାବଧାନ, ଏହାକୁ ଅତି ଯତ୍ନର ସହିତ ସାବଧାନର ସହିତ ରୁଟ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ ଗୋଟାଏ ନିଶ୍ଚୟ କରନ୍ତୁ, ଆଉ ଯଦି କିଛି ଅସୁବିଧା ଅଛି ତେବେ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ମୋ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ଆଉ ମୋ ଚ୍ୟାନେଲ୍କୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଭିଡ଼ିଓ ତଳେ ଦେଖାଉଥିବା ନାଲି ବଟନ୍ଟିକୁ କ୍ଲିକ୍ କରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି।